କନ୍ୟା ସନ୍ତାନଙ୍କ ମା' ହୋଇ ଆଜି ଗର୍ବ ଅନୁଭବ କରୁଛି। ସଂସାରରେ ମୁଁ ଯେ ଜନନୀ ହେବାର ନିଜ ପରିଚୟ ପାଇଛି। ଜନ୍ମ ହେବାଠାରୁ ବଡ଼ ହେବା ଯାଏଁ ସେମାନେ ବଢ଼ନ୍ତି ଗେଲରେ। ସେମାନେ ଆମର ଜୀବନର ପୁଞ୍ଜି, ଫଳ ଆମ ଭଲ କର୍ମର। ମମି ପାପା ବୋଲି ଡାକିଦେଲେ ସିଏ ପେଟ ପୂରିଯାଏ ଆମର। ସ୍ନେହ ଶ୍ରଦ୍ଧାରେ ସେ କଥା ଯେ କୁହନ୍ତି, ସମ୍ମାନ କରନ୍ତି ଆମର। ଦୁଃଖେ ଦୁଃଖୀ ହୋଇ ସୁଖେ ସୁଖୀ ହୋଇ ଚଳନ୍ତି ଆମରି ସାଙ୍ଗରେ। ଜିଦି କରନ୍ତିନି, କିଛି ଖୋଜନ୍ତିନି, ଚଳେଇ ନିଅନ୍ତି ଖୁସିରେ। ପାଠ ପଢ଼ି କେତେ ନମ୍ବର ରଖିଲେ ଏକଥା ମୁଁ କେବେ ଖୋଜେନି। ମଣିଷ ସମାଜେ ଭଲ ମଣିଷଟେ ହୋଇବ ଏହାକୁ ଚଳିବ ମାନି। ପରଠାରେ ଦୟା, ସ୍ନେହ, ଶ୍ରଦ୍ଧା ଭାବ, ସାହାଯ୍ୟର ହାତ ବଢ଼ାଉଥିବ। ଏହିସବୁ ଗୁଣ ତୁମମାନଙ୍କଠି ଭରି ରହିଅଛି, ରହି ଯେ ଥିବ। ମା' ବାପାଙ୍କର କଷ୍ଟକୁ ଯେ ତୁମେ ଦେଖିକରି କେତେ ଦୁଃଖ କରୁଛ। ପାଠ ପଢ଼ା ସହ ଘର କାମରେ ଯେ ସାହାଯ୍ୟ ବି ତୁମେ କରି ଦେଉଛ। ପୁଅଟିଏ ଜନ୍ମ କରିନାହିଁ ବୋଲି ଦିନେ ମନ ଦୁଃଖ ଥିଲା ମୋହର। ତୁମମାନଙ୍କର ଆଦର ସମ୍ମାନ ଭୁଲ କରିଦେଲା ଭାବନା ମୋର। ଆଜି ମୁଁ ଭାବୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଝିଅ ଜନ୍ମ କରି ସାର୍ଥକ ହୋଇଛି ଜୀବନଟା ମୋର ଝିଅଙ୍କ ପାଇଁ। ସମାଜରେ ଆମ ମୁଣ୍ଡକୁ ଟେକିଛ, ଟେକି ରଖିଥିବ ସବୁ ଯେ ଦିନ। ଏହି ଆଶାକୁ ଯେ ସଫଳ କରିବ, ସାର୍ଥକ ହୋଇବ ଝିଅ ଜନମ।